ଥରୁଛି, ମାଗିଆଟା କୋମାକୁ ପଳେଇବ, ପୋଲିଓ ହେଇଯାଇଛି ମାଗିଆ ଏରୋପ୍ଲେନକୁ, କାବୁ ମାଗିଆ କ'ଣ ଏଠି ଲାଖି ଯାଇଛି ମାଗିଆଟା। ବାଇଶ ନମ୍ବର ସ୍କ୍ୱାଡ଼, 19 ନମ୍ବର ସ୍କ୍ୱାଡ଼ ହବ, 22 19 ରଫିକର ସ୍କ୍ୱାଡ଼। କାବୁ ଭାବିଛି ଏକେମ୍ ଗାଣ୍ଡିରେ ପୁରେଇ ମାରିବ, କିନ୍ତୁ ତା ଗାଣ୍ଡିରେ ମାଗିଆ ଆଜି ଏକେମ୍ ପୁରେଇ ଦେବେ, ଗାଣ୍ଡି ମରେଇବ ଆଜି ସିଏ ମାଗିଆ। ବାବା 7 ନମ୍ବର ବାବା, ବାବା ଆଜି ଗାଣ୍ଡି ଫଟେଇବ ବୋଧେ, କି ବାବା ଗାଣ୍ଡି ଫାଟିଯିବ, ଜଟା ଲାଗିଯିବ ତଳେ ମାଗିଆ ଉଇ ଖାଇଲା ଭଳିଆ, ଗାଣ୍ଡି ମରେଇବ ଆଜି ବାବା। ପୋଲିସ ଏଇଠି ଅଛି, ସାଇରନ୍ ଦେଇକି ଯିବ, ଗାଡ଼ିରେ ଗାଡ଼ି ପୁରେଇ ଦବ ଆଜି। 15 ନମ୍ବର ସ୍କ୍ୱାଡ଼ ଏଲସି ପୋଲିସ ଅଛି, ସାଇରନ୍ ଦେଇକି ଯିବ ଗାଡ଼ିରେ, ଗାଡ଼ିରେ ପୁରା ପୁରେଇ ଦେଇକି ଏପଟ ସେପଟ କରିଦବ ଆଜି। ସାଇଡ୍ ତ ହେଲା ଗୋଟେ କୋଉଠି, ଜ୍ଞାନଟା ଆଜି ଚାଲିଗଲା, ହେଲା ଚାଲିଲା। ଓ 7 ନମ୍ବର, 7 ନମ୍ବର, 7 ନମ୍ବରର ଗୋଟେ କିଏ ଏଇଟା ଜହନ ହଗିଦେଲା, ଆଣ୍ଠେଇ ପଡ଼ିଛି, ପଛ ପଟୁ ପେଲି ଦେଇଛନ୍ତି ମାଗିଆ, ତାର ଏଲସି ଡଷ୍ଟିନ୍ ପେଲି ଦେଇଛି ତା ପଛ ଆଡ଼ୁ। ଭାଇ ଏଠି ମାଗିଆ ଗଞ୍ଜେଇ ଧୁଆ ନିଶା ହେଇଯିବ, ଏଇନାକେ ଗଞ୍ଜେଇ ଧୁଆ ନା ନିଶା ହେଇଯିବ। ଏଲସି ଡଷ୍ଟିନ୍ ଚଢ଼ିଲା, ଦେଖାଯାଉ ଏଲସି ଡଷ୍ଟିନ୍ ଗାଣି ମାରୁଛି କି ତା ଗାଣିଟା ଗୁଳି ମାରୁଛି, ମାରିଲା ଅନ୍ଧାର ଗୁଳି ଚଲଉଛି। ଡଷ୍ଟିନ୍ ଆଣ୍ଠେଇ ପଡ଼ିଲା, ଡଷ୍ଟିନ୍ କି 7 ନମ୍ବରକୁ ଆଣ୍ଠେଇ ଦେଇଛି, ଡଷ୍ଟିନ୍ ଆଣ୍ଠେଇ ପଡ଼ିଛି, 7 ନମ୍ବର ଆଣ୍ଠେଇ ପଡ଼ିଛି। ଲୌଡ଼େ ଲାଗି ଗଏ, ଲୌଡ଼େ ଲାଗି ଗଏ, 7 ନମ୍ବର, 7 ନମ୍ବର ଡେଡ୍ ହବ, 7 ନମ୍ବର ଏ ଗୋଟେ ଗୋଟେ ପିଲା ଯିବ, କାରଣ ଗୋଟେ ପିଲା ଅଲରେଡି ଫଟୋ ହେଇସାରିଲାଣି, ପଟା ପଟା ଫାଳିଆ ବନି ସାରିଲାଣି, କାଠ ବାକ୍ସ ହେଇସାରିଲାଣି। ଡଷ୍ଟିନ୍ ବଞ୍ଚିଗଲା, ଏଠି ପୋଲିସ ବଞ୍ଚିଛି, ପୋଲିସ ପୁରା ସାଇରନ୍ ଦେଇ ବସୁଛି, ଗାଣ୍ଡି ମାରୁଛି ପୁରା ପଟପାଟ କରିକି, ଚାଲିଲା ଫାଇଟ୍ଟା ପୁରା ଜୋରଦାର ଚାଲିଛି। ବାଇଶ ନମ୍ବର ସ୍କ୍ୱାଡ୍ ଥାର୍ଡ ପାର୍ଟି କରୁଛି, ପଛ ପଟୁ ପୁରେଇବ, ସବୁ ଅଲଗା ଅଲଗା ଗାଡ଼ି କରୁଛନ୍ତି, ଖାଇଲେ 22 ନମ୍ବର ଟପ୍ସିକି ଗାଣି ମରେଇଲା, ଏମ୍ଫୋର୍ ଛୋଡ଼ି, ଏମ୍ଫୋର୍ରେ ଛୋଡ଼ି ହେଇଗଲା। ବାଇଶ ନମ୍ବର ତ ଟକ୍ସିକ, ଟକ୍ସିକ ପୁରା ନକ୍ ହେଇଯାଇଛି, ଗାଣ୍ଡିରେ କି ଗୋଡ଼ ପୁରେଇ ଦେଇଛି, ଓ ଭାଇ ଗାଣ୍ଡିରେ ଗୋଡ଼ ପଶିଯାଇଛି। ବାଇଶ ନମ୍ବର ଗଞ୍ଜେଇ ପକେଇଛି କୁଆଡ଼େ, ଏଇଟା ନିଶା ହେଇଯିବ, ୱିପନ୍ ଗଲା। 15 ନମ୍ବର ସ୍କ୍ୱାଡ଼ର କେତେ ଜଣ ବଞ୍ଚୁଛନ୍ତି, 22 ନମ୍ବର, ଆଉ 22 ନମ୍ବର ଆଉ ଜଣେ ଛୋଡ଼ି ଗଲା ଧୀରେ ଧୀରେ। 22 ନମ୍ବର, 15 ନମ୍ବର ସ୍କ୍ୱାଡ଼ ସବୁ ମରିସାରିଲେଣି, ପନ୍ଦର ନମ୍ବର ସ୍କ୍ୱାଡ଼ ଏଲସି ଡଷ୍ଟିନ୍ ଏକା ବଞ୍ଚୁଛି ନା, ଆବେ ୟାର ଲୌଡ଼େ ଲାଗେ ଗାଇ, ଲୌଡ଼େ ଲାଗେ ଗାଇ, ମାତା ବଡ଼ା ମାଦର ଚୋର, ଏ ଭାଇ ଭାଇ ଭାଇ। 22 ନମ୍ବର ସ୍କ୍ୱାଡ଼ରେ ଏପଟରେ 2 ସେପଟେ 2, 7 ନମ୍ବର, 7 ନମ୍ବର ବାବା, ବାବା ଆରେ ବାବାକୁ ଏମିତି ଗଞ୍ଜେଇ ଦେଇଛନ୍ତି ଯେ ସେ ମାଗିଆ ଏମିତି ନିଶା ହେଇଯାଇଛି ପୁରା ନାଲି ନାଲି ହେଇଗଲାଣି, ସେ କହୁଛି ଧୀରେ ଧୀରେ ନିଶାଟା ଆଣେ, ଗଞ୍ଜେଇ ନିଶା ଏତେ ନିଏ ନା। 22 ନମ୍ବର, 7 ନମ୍ବର ସ୍କ୍ୱାଡ଼ 2 ଜଣ ଅଛନ୍ତି, 3 ଜଣ ଦେଖାଯାଉ। 22 ନମ୍ବର ସିଟିସି ଫାୟାର କାବୁ, ମାଗିଆଟା ଏଠିକି ମୁଜୁରା କରିବାକୁ ଆସିଛି, ଡ୍ରେସ ଯେମିତି ପିନ୍ଧିଛି ମୁଜୁରା କରିବ, ଦେଖାଯାଉ ସିଏ ମୁଜୁରା କରୁଛି କି କରଉଛି କି ତାକୁ କିଏ ମୁଜୁରା କରେଇ ଦେଉଛି, ପେଟି ବନି ଯାଉଛି ମାଗିଆଟା। ତ 7 ନମ୍ବର ସିଟିସି ଫାୟାର କାବୁ, ଓ ରେଲ ଆଉ ରେଲ ଗାଡି ଓ ଇଏ 22 ନମ୍ବର ଅଲ୍ ଡେଡ୍, 22 ନମ୍ବର ଅଲ୍ ଡେଡ୍, ତ ବର୍ତ୍ତମାନ ଏଲସି ଡଷ୍ଟିନ୍ ଆଉ 7 ନମ୍ବର ଦେଖାଯାଉ, ଇଏ 3 କି ସେ 1, କିଏ କାହାକୁ ଗାଣ୍ଟା ମାରୁଛି, କିଏ କାହା ଗାଣ୍ଟା ଫଟଉଛି।
ଉଣେଇଶ ଉଣେଇଶ ନମ୍ବର କୋଡ଼ିଏ ଉଣେଇଶ ନମ୍ବର 20 ନମ୍ବର ପୁରା ଧୂଆଁ ଧୂଆଁ ମାଡ଼ ହବ ଏଠି, ଦେଖିବା କିଏ କାହାକୁ ଆଗ ଗାଡ଼ି ମାରୁଛି। अबे किस किस को मार रहे हो चिचिया? अबे काला लैंड पूर्ण काले बांडो नहीं किया, तो कौन सा क्या कोला बांडो नहीं किया था ना, मैं क्या धोला बांडो नहीं किया, कोला बांडो सो कैसे मैं क्या सबूत करने के लिए सलाम दे आया है स्क्वाड वाइफ। ओ भाई गाड़ी मिली वाला अगर गाड़ी अच्छी मिली वाला डॉस्टिन गाड़ी मिली वाला से ना छाए कि ना उड़ी पड़े हो चिड़चिड़ होगी जीव में आ दांडी से रॉकेट लगी ला भाया सेपोन आश्रम आ गया ये सोई गई टीएक्स सर किंग सोई ना ही मैं आ गद्दी पड़ी थी निद हो भल महाकाल बांट अरे मोर मैं गत मो मोबाइल मैं मंड मिले गत बोत मैं टी देख मो मोबाइल चालू मैं फैन दरकार ओ रे मादर क्यूट पेटी बनी गला 16 नंबर गोटे पेटी बनी गला महाकाल हाथी पेड़ गांडी मरी गला सेंडो पेड़ खाई गला आइसक्रीम अबे ए रोजोगर आइसक्रीम टीम फाइट चलती देख देख तो फाइट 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 चलला फाइट चलला नहीं फाइट चलला नहीं 6 नंबर और 14 नंबर स्क्वाड देखा जाओ किए का को आको गाड़ी मार। अरे मादर क्यों जोस्तर फाइट चल रही उठा किए मार। ओ भाई भाई 6 नंबर गाड़ी मार 6 नंबर गाड़ी मार 6 नंबर छोड़ी गला 14 नंबर आइसक्रीम मार जाला गाड़ी मर जाई छी आइसक्रीम छोड़ी गई। ओरे मादर डेड किए मार लड़ा कितनो 6 नंबर टीम मार जाए 6 नंबर भलो मार ची आइसक्रीम टीम गांड मार दी गांड फोटो दी। हाँ टीएक्स सर की मोबाइल डाटिल डेड हार दे अबे क्या लॉलीपॉप फेंक रहे हो क्या? अबे लॉलीपॉप फेंकु जंती रे ତାଙ୍କୁ ମାଗେ ଚୁଚୁମିଲା ଭଳିଆ ଲାଗୁଛି। ଦେଖାଯାଉ 14 16 ପୁରା ଚଢିଲେଣି 14 ନମ୍ବର 12 ନମ୍ବର ଟିମ୍ ପୁରା ଚଢିଲେଣି 16 ଉପରକୁ 16 ନମ୍ବର ଓ ଗାଣ୍ଡି ମାଇଲା ଓ ଚୁଡ଼ି ହେଇଗଲା ଓଡ଼େ ଲାଗଲା ଓ ହୋ ହୋ ମାରିସ ରେ କ୍ୟା ମାରିସ ରେ ମାତେରେ କ୍ୟୁଦ अबे हील कर दो ठीक है। अरे मातर देखिए अभी इसका जो पहुंच जा रही। अरे मातर चोर 12 नंबर स्क्वाड कहाँ रहो सॉरी देखा जाओ ये फाइटर टिक्का तू कौन करती है देख टिक्का तू 6 नंबर एटी ऑप्शन जो और रे मैच ऑम से पटका लगा 6 नंबर चूज लिया पीछे से 6 नंबर पीछे से गांड मार ली। देखा जो 6 नंबर इक्का ऑम सही तो 5 नंबर स्क्वाड 4 नंबर स्क्वाड 9 नंबर स्क्वाड 14 नंबर 18 19 16 23 22 सब छोड़ी छाड़ी हो सारे भल भल स्क्वाड आज गांड मारी सारे मार मार जाता गांडी मार मार ओ हो गांडी शॉट कर देला बे ताकु ही देखो गांडी शॉट कर दी थी यार ऑलरेडी बैरल बैरल गांडी से पूरी खुर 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 करती मार गया 20 नंबर फाइट 20 नंबर फाइट है इसलिए ना ओ ये ना ये हो इसके 17 नंबर 17 नंबर स्क्वाड एटीटीआई पड़े एक नंबर स्क्वाड अरे मैं आगे गोटे धूआ आई गला थोड़ी हो गला ओहो ये
ଏଇଟା ଟିଆଇ ୱାନ୍ ଟିଆଇ ଟୁ ବୁଝିଲୁ, ଟିଆଇ ୱାନ୍ ସ୍କ୍ୱାଡ୍ ଟିଆଇ ଟୁ ସ୍କ୍ୱାଡ୍ ର ଚାଲିଛି ବର୍ତ୍ତମାନ। ଆବେ ଟି ଟୁ ପଳେଇଗଲା, ଏଇଟା ଯେ 20 ନମ୍ବର ସ୍କ୍ୱାଡ୍ ଆଉ ଟି ୱାନ୍ ସ୍କ୍ୱାଡ୍ ର ଟିଆଇ ର ଚାଲିଛି। ନା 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 ଏ ଧୂଆଁ ହେଇଗଲା ମାର୍ଚ୍ଚରେ, ସେ ଧୂଆଁ ହେଇଗଲା। ହଁ ଗଞ୍ଜେଇ ଲଗେଇଦେଲା, ପେଲେଇ ପୁଅ ଗଞ୍ଜେଇ ଲଗେଇଛି ମା ଆଜ୍ଞା, ନିଶା ଆଜିବ ନା ସମସ୍ତଙ୍କୁ। ହଁ 7 ନମ୍ବର ର ଟିମ୍ ଗୋଟେ ପିଲା ଅଛି, ହଉ ଏଇଠି ଅଛି ମା ଆଜ୍ଞା, ଏଇଠି ଗାଡି ମରା ମିଳିବ, ଏଇଠି ଶୋଇ ପଡ଼, ଏଇଠି ଆଜି ସମାଧି ବନିଯିବ ମା ଆଜ୍ଞା, ଏଇଠି 11 ଫେଗାର ସବୁ ଦିଆଯିବ। 7 ନମ୍ବର ଦିଟା ପଳେଇଗଲେଣି ଦୂରକୁ, 6 ନମ୍ବରଟା ଦେଖିବା ରହିଲା ସେକ୍ରେଟ କରିବା କ'ଣ ଛୁଡ଼ୁଛି, ଚାକ ଭିତରେ ଏଠି ଅଣ୍ଡା ଉଷୁମ ହେଉଛି। 6 ନମ୍ବର ଟିଏ କ୍ଲାନ୍ ଦେଖିବା କ'ଣ କରୁଛି, ଟିଏ କ୍ଲାନ୍ ସବୁ ବଞ୍ଚିଛନ୍ତି, ଆଉ କେଉଁଠି କ'ଣ ଫାଇଟ୍ ହେଉଛି ଦେଖବେ, ଆଉ କେଉଁଠି ନାହିଁ ଏବେ ଫାଇଟ୍, ଚାନ୍ସ ନାହିଁ ଏବେ। ଏବେ ଏଠି ପାଖରେ ଅଛନ୍ତି କିଏ କହିଲୁ 20 ଏକ ନମ୍ବର ଟିମ୍ଟା ବି ଅଛନ୍ତି। ଆରେ ରେ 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 ମାତରେ ସିଓ ଦୋକାନ କାହିଁ ତ ଜାଗା ଏ ଭିକେ, ଦେ ସିଗାରେଟ୍ ଜାଳିଦେ, ଦେ ଗଞ୍ଜେଇ ପକେଇ ଦେ, ଟିକେ ନିଶା ହେଇଯାଅ, ଅଳ୍ପ ଟିକେ, ବେଶୀ ନିଶା ହେବାଟା ଠିକ ନୁହଁ, ଅଳ୍ପ ଟିକେ ନିଶା ହେବା ଦରକାର। ନାଇଁ ମଦ ଦେଖାଯିବ, ଯା ମାଟି ତଳକୁ ଯା। 1 ନମ୍ବର ବଦ୍ରି ବୁଲି ସାରିଲାଣି, ଭାବୁଛି ବୋଧେ କଲା ଲ୍ୟାଣ୍ଡ, ହଁ କାଲା ଲ୍ୟାଣ୍ଡ କଳାକାଣ୍ଡ ଛୋଡ଼ିବ, ଥୋଡ଼େ 12 ନମ୍ବର ସ୍କ୍ୱାଡ୍ ବି ଆସିଲାଣି। ଆରେ ବୋସ୍ ଟିକେ କଳା ଲୋନ ଗାଣ୍ଡିରେ ଖୁଡ଼ କରିଦେଲା ରେ, ଗାଣ୍ଡି ପୁରା ନାଲି ନାଲି କରିକି ପିଟା ବନେଇଦେଲା ମାର୍କେଟ, ସେ ସୂତା କରିଦେଲା। 12 ନମ୍ବର ସ୍କ୍ୱାଡ୍ ବି ପଳେଇ ଆସିଲେଣି, ପଦ୍ରି ଆଠେଇ ପଇଲା, ପେଟି ବନିଯିବ ବନ୍ଧୁ ଭାବୁଛି। 12 ନମ୍ବର ସ୍କ୍ୱାଡ୍ ର ଚାଲିଛି ଜୋର ସୋରେ, 12 ନମ୍ବର ସ୍କ୍ୱାଡ୍ ର 12 ନମ୍ବର 20 ନମ୍ବରକୁ କିଏ ଗୋଟେ ପେଲେ। ଆରେ ମା ଆଜ୍ଞା ୟଶ୍ନିଆରେ କ'ଣ ବାହାଘର ଭୋଜି ଖାଇବାକୁ କହିଛୁ, ଆରେ ମା ଆଜ୍ଞା ମରାମରି ହଉନ, ଆରେ ଜଲ୍ଦି ଯାଇକି ମାରେ, ନହେଲେ ମା ଆଜ୍ଞା ବାଳ ଥିବ ନା, ସୁନୁ ପାମ୍ପୁଡ଼ି କରି ବିକୁ, ଜୋନକୁ ଏଣ୍ଟ୍ରି ମାକା ଭସରା ମାଦର ଚୋର ଭାଇ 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 ଭାଇ, ଏଠି ଗଞ୍ଜେଇ ଟାଣିଲା, ଖାଲି ତ ଗଞ୍ଜେଇ ଟାଣିଲା ଇଏ ଆଉ, ଖାଲି ଗଞ୍ଜେଇ ଟାଣିଲା ମାଗେଟା, ଗଞ୍ଜେଇ ଟାଣି ଟାଣି ଆଜି ମାଗିଆ ନିଶା ହେଇଯିବ ଆର ମାଗିଆ, ପୁରା ଫୁଲ ଗଞ୍ଜଡ଼ଟା ଏଇଟା ଆଉ। ହଉ ହଁ ହଁ ତୁ ଗଞ୍ଜେଇ ଟାଣ, ଗଞ୍ଜେଇ ଟାଣି ତାକୁ ବି ଟିକେ ଦେ, ସେ ବି ନିଶା ହୁଅନ୍ତୁ, ଏଠି ମାଗିଆ ବାହାଘର ଭୋଜି ଖାଇବା ହେଇଛନ୍ତି, ମଦଟା ଟିକେ ମିଳିଲାନି, ମାଗିଆ ଗଞ୍ଜେଇ ଟାଣିକି ଯିବି ଆଜି ଆଉ। ଏସ୍ନିଆରେ ଆଜି ବାହାଘର ହଉଛି, 7 ନମ୍ବର ଗୋଟା, 7 ନମ୍ବରକୁ କିଏ ଗାଡ଼ିରେ ଗାଡ଼ିରେ ଗୋଡ଼ ଗାଡ଼ିରେ, 7 ନମ୍ବର 7 ନମ୍ବର ଗାଡ଼ିରେ ଗୋଡ଼ ପଶିଗଲା, ସେ ପଟ ହେଇଗଲା ଡେଡ୍, ଅଲ୍ ଡେଡ୍ ଅଲ୍ ଡେଡ୍, 7 ନମ୍ବର ଅଲ୍ ଡେଡ୍, ଅଲ୍ ପୁରା ଟୋଟାଲ ସବୁ ଛୋଡ଼ି ହେଇଗଲା। ହଁ ଦିନ କୁଆଡ଼େ ଗାଡ଼ି ମରିବେ, ଆରେ 2 ଜଣଙ୍କୁ ଆଣ୍ଠେଇ ଦେଇଛନ୍ତି, ଆ ଗଲା ଗ୍ରେନେଡ୍ ଓ ଫାଟ ଫାଟ, ଆ ଗାଣ୍ଡିରେ ପଶିକି ଗଲା ତ। ଆରେ ଏଇଟା କ'ଣ ଲେଖା ହେଇଛି, ହାଇକୋର୍ଟ ବିସି ହାଇକୋର୍ଟ ବେଞ୍ଚ, ହଁ 21 ନମ୍ବର ବି 4ଟା, ଆ ଗୋଟେ ଗାଣ୍ଡି ନାଲି କରିଦେଲା 21 ର, ଓହୋ ଆ ଗାଣ୍ଡି କିଏ ନାଲି କରିଦେଲା, ଆରେ ଆଣ୍ଠେଇ ଦେଇଛି ଆକୁ ରେ, କିଏ ଗୋଟେ ଆଣ୍ଠେଇ ଦେଇଛି ରେ। ୟାପରେ ୟାପରେ ଯିଏ ଜୋନ୍ ରେ ମରିବ ସେ ଲାଷ୍ଟକୁ କହିବ ମାଦର ଚୋର ଥା ଯୋଇଛି ଲବି ମେ ଆୟା, 1 ନମ୍ବର ମାଇଲେ କି ଗୋଟେ, ଆରେ ମାଦର ଚୋର ଆଣ୍ଠେଇ ଦେଇଛି ଆକୁ, ଆଣ୍ଠେଇ ଦେଇଛି ଆକୁ, ତମର ପେଟେଇ ଦେଇଛି ଆକୁ, ତମ ଉପରେ ଛଡ଼ି ହେଇଯିବ ମାଦର ଚୋର, ଭିତରେ ଦେଖ ଭିତରେ ପୁରା ଗାଣି ମରାମରି ଧୁମ ଚାଲିଛି ଜୋରସୋରରେ, କିଏ କହିଲା
लौड़ा फेंक के मार, लौड़ा फेंक के मार, बहुत सड़ी के लौड़ा फेंक के मार। डस्टिन पाखे स्मोक भी नहीं, से गंजे पुड़िया भी नहीं होता पाखे, टिके थिले 12 कोटे टाणी दी थांदा, टाणी देकी मार थांदा। ओ बान छोड़ी गला, अरे मातर चूत, अरे भाई मारे देखा जो कौन उसने आया जो गोला रे पुओ, रखो हेल्थ के ऊपर। अरे मातर बीच में, अरे मातर चूत, डस्टिन क्या हां ये रुको, ये रुको हेल्थ स्टार्ट करो। अबे मोर मो स्क्रीन काम करनी स्टार्ट आसी बाद कौन टोटल कटी गला देखा जाऊ की गाणी मरो की बंचियो की गाणी मरो की बंचियो की गाणी मरो की बंचियो की गाणी मरो कंटिन्यूस कंटिन्यूस देखा जाओ। ओ इसके साथ मैच विन किलर रजक